କଂଗ୍ରେସର ସମ୍ପୂର୍ଣ୍ଣ କାର୍ଯ୍ୟକାରିଣୀ ଏବଂ ଆମର ଯେଉଁ କର୍ମକର୍ତ୍ତାମାନଙ୍କର ଲିଷ୍ଟ ସେଇଟା ମୁଁ ଆଜି ରିଲିଜ୍ କଲି ଏବଂ ବିଶେଷ ଭାବରେ ମହିଳା କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ପାଇଁ ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ଯେଉଁ ପ୍ରଧାନ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଲା 50% ମହିଳା ପ୍ରାର୍ଥୀ ତେବେ ବିଭିନ୍ନ ଆମର ଯେଉଁ NSC ଅଛି ମ୍ୟୁନିସିପାଲିଟି ଅଛି ସେଠି କିପରି ଭାବରେ ଆମେ ମଧ୍ୟ ଠିକ୍ ଭାବରେ ପ୍ରାର୍ଥୀ ଚୟନ କରିପାରିବୁ ସେ କଥା ମଧ୍ୟ ଆମେ କହିଛୁ ଏବଂ ଆଗାମୀ ଦେଢ଼ ମାସ ଭିତରେ ସାରା ଓଡ଼ିଶାରେ ରହିଥିବା NSC ଏବଂ ମ୍ୟୁନିସିପାଲିଟିମାନଙ୍କରେ ମହିଳାମାନେ ଯେଉଁମାନେ ପ୍ରାର୍ଥୀ ହେବେ ସେଥିପାଇଁ ଗୋଟିଏ ଟ୍ରେନିଂ କ୍ୟାମ୍ପ କରାଯିବ ସେଥିରେ ମାନନୀୟ ଶ୍ରୀଯୁକ୍ତ ଜଗଦୀଶ ଟାଇଟଲ୍ଟି ଆସିବେ ଆମର ମହିଳା କଂଗ୍ରେସର ସଭାନେତ୍ରୀ ଯିଏ ଅଛନ୍ତି ଶ୍ରୀମତୀ ଅନିତା ବର୍ମା ସେ ମଧ୍ୟ ଯୋଗ ଦେବେ ଏବଂ ଦିଲ୍ଲୀରୁ ମଧ୍ୟ ଅନ୍ୟ ସମସ୍ତ ଆମର ଏଠିକି ଆସିବେ ଗେଷ୍ଟମାନେ ଆସିବେ ରାଜ୍ୟରେ ମହିଳା କଂଗ୍ରେସ ଯେତିକି ସକ୍ରିୟ ହେବା କଥା ବର୍ତ୍ତମାନ ସେତିକି ସକ୍ରିୟ ହୋଇପାରେ ନାହିଁ ସିଧାସଳଖ ଆପଣ ଦେଖିବେ ଆପଣ ମଧ୍ୟ ଭଲ ଭାବେ ଜାଣିଥିବେ ରାଜ୍ୟରେ ମହିଳା କଂଗ୍ରେସ ଯେଭଳି ଭାବରେ ସକ୍ରିୟ ହେବା କଥା ସମଗ୍ର ରାଜ୍ୟରେ କେବଳ ଭୁବନେଶ୍ୱରରେ ନୁହେଁ ସେଭଳି ହୋଇପାରେ ନାହିଁ ତେଣୁ ତାକୁ ସକ୍ରିୟ କରିବାକୁ ଗୋଟିଏ କଂଗ୍ରେସର ଆଉ ଏକ ଶାଖାକୁ ସକ୍ରିୟ କରିବାକୁ କିଭଳି ଭାବରେ ଆପଣ ଚେଷ୍ଟା କରିବେ କାରଣ 2014 ମଧ୍ୟ ନିର୍ବାଚନ ଆସୁଛି ସେଥିରେ ମଧ୍ୟ ମହିଳା କଂଗ୍ରେସ ନିଶ୍ଚିତ ଭାବରେ ଲିଡ୍ ରୋଲ୍ ପ୍ଲେ କରିବେ ନାଇଁ ସେଇଥିପାଇଁ ତ ଆମେ ଯେହେତୁ ଆମର କମିଟିଟା ନଥିଲା କାର୍ଯ୍ୟକର୍ତ୍ତା ନଥିଲେ ତେଣୁ ବର୍ତ୍ତମାନ ସମଗ୍ର କାର୍ଯ୍ୟକର୍ତ୍ତା ଏବଂ ବିଶେଷ ଭାବରେ ଆମର ପ୍ରାୟ 5-6 ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ ବର୍ତ୍ତମାନ ସେମାନେ ଯେଉଁମାନେ ଆମର ଜିଲ୍ଲା କଂଗ୍ରେସ କମିଟିର ଯେଉଁମାନେ ସଭାନେତ୍ରୀ ସେମାନଙ୍କୁ ମଧ୍ୟ ଆମେ ଚୟନ କରିସାରିଛୁ ତେଣୁ ବର୍ତ୍ତମାନ ଜିଲ୍ଲାରେ କିପରି ଭାବରେ ମହିଳା କଂଗ୍ରେସ ଅଧିକ ସକ୍ରିୟ ହେବ ସେଥିପାଇଁ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ ରାଜ୍ୟସ୍ତରରେ ଏବଂ କେବଳ ରାଜ୍ୟସ୍ତରରେ ଆପଣ ଯେଉଁ କଥା କହିଲେ ମୁଁ ତା ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ କେବଳ ରାଜ୍ୟସ୍ତରରେ ଆମେ ଅଧିକ ସକ୍ରିୟ ହେଲେ ହେବନି ଆମକୁ ଜିଲ୍ଲା ସ୍ତରକୁ ଯିବାକୁ ପଡ଼ିବ ତୃଣମୂଳ ସ୍ତରରେ କିପରି ଭାବରେ ମହିଳା କଂଗ୍ରେସକୁ ଆମେ ବର୍ତ୍ତମାନ ବୁଥ୍ ସ୍ତରକୁ ଆମେ ନେବୁ ସେଇଟା କଂଗ୍ରେସର ହାତମୁଠା ସେଇଟା ତ ହେଲା ପ୍ରଥମ ଏଜେଣ୍ଡା ନମ୍ବର 1 ହେଉଛି ଆମର କଂଗ୍ରେସ ଦଳକୁ କିପରି ଭାବରେ ସକ୍ରିୟ କରାଯିବ କଂଗ୍ରେସର ହାତମୁଠା ଟାଣ ନିର୍ବାଚନରେ ଜିତିବୁ ନିର୍ବାଚନରେ ମହିଳାମାନେ ଅଧିକରୁ ଅଧିକ କଂଗ୍ରେସ ପାଇଁ ହାତ ଚିହ୍ନରେ ଭୋଟ୍ ଦେବେ ସେଇଟା ହେଉଛି ଆମର ସିଧାସଳଖ ପ୍ରୋଗ୍ରାମ୍